ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ରିସ୍ପି କଲରା ଚିପ୍ସ କରିକି ଦେଖେଇବି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଚାଲନ୍ତୁ, କ'ଣ ସବୁ ସାମଗ୍ରୀ ଦରକାର ଜାଣିନେବା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି କଲରାକୁ ପତଳା ପତଳା କରି କାଟି ନେଇଛି। ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି, କିଛି ଚାଉଳର ଗୁଣ୍ଡ, କିଛି ବେସନ ନେଇଛି, କିଛି ଅଦା ରସୁଣ ଛେଚା, କିଛି ଲୁଣ ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାକି ଭଲ କଲର୍ ଦେଇଥାଏ, ରାଗ ନଥାଏ, କିଛି ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ କଲରାରେ 4 ଚାମଚ ବେସନ ଦେବା। ଏଠି 4ରୁ 5 ଚାମଚ ଚାଉଳର ଗୁଣ୍ଡ ଦେବା। ଆମେ ଚାଉଳ ଗୁଣ୍ଡ ଆଉ ବେସନର କ୍ୱାଣ୍ଟିଟି ସେମ୍ ରଖିବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ରଖିଥିବା ଅଦା ରସୁଣ ଛେଚାକୁ ଦେଇଦେବା, ରଖିଥିବା ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଅଳ୍ପ କିଛି ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ କଲରାକୁ ଫ୍ରାଏ କରିବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା, ଯାହାଦ୍ୱାରା ଦୁଇ ପାଖ ସାଇଡ଼୍ ଭଲ ଭାବରେ ସିଝିକି କ୍ରିସ୍ପି ହେବ। ଏଠି ଆମର କଲରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ୟାକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର କଲରାର ସାଉଣ୍ଡରୁ ଜାଣିପାରୁଥିବେ କଲରା କେତେ କ୍ରିସ୍ପି ହେଇଛି। ଏଇ ସେମ୍ ପ୍ରୋସେସ୍ରେ ସବୁଯାକ କଲରାକୁ ଛାଣି ନେବା। ଏଠି ଆମର ଗରମା ଗରମ କଲରା ଚିପ୍ସ ପ୍ରସ୍ତୁତ ହୋଇଗଲା। ରେଷ୍ଟୁରାଣ୍ଟ ଷ୍ଟାଇଲର ଏଇ କଲରା ଚିପ୍ସକୁ ଲଞ୍ଚରେ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ୟାକୁ ଘରେ ଏଇ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ସେୟାର କରନ୍ତୁ। ଧନ୍ୟବାଦ।